ଭାରି ଡର ଲାଗେ ମୋତେ ଅନ୍ଧାରକୁ, ଭାରି ଡର ଲାଗେ ମୋତେ ଅନ୍ଧାରକୁ। ତଥାପି ମୁଁ ଆଲୁଅ ବନ୍ଦ କରି ବସିଥାଏ ଏକା ଏକା, ଖାଲି ତମ କଥା ଭାବି ଭାବି ବସି କାନ୍ଦିବାକୁ। କାଳେ କିଏ ଦେଖିନେବ ଏ ଆଖିର ଲୁହକୁ, କାଳେ କିଏ ଦେଖିନେବ ଏ ଆଖିର ଲୁହକୁ, କାଳେ କିଏ କହିଦେବ ଛାଡ଼ିଗଲା ତ ତୋର ପ୍ରେମ ନିଶା। ସେଇ ଡରରେ ଖାଲି ଲୁଚି ଲୁଚି ବସି ମୁଁ କାନ୍ଦେ। କେହି ଯଦି ଡାକିଦିଏ କବାଟ ଫାଙ୍କରୁ, ଲୁହ ପୋଛି ଦେଇ କୁହେ, ହଁ, ଏଇ ସଙ୍ଗେ ସଙ୍ଗେ ଆସୁଛି। ଆଲୁଅଟା ଜଳେଇ ଦେଇ ଆଇନା ପାଖକୁ ଯାଏ, ନିଜ ମୁହଁକୁ ଦେଖେ, ମୁଁ କାନ୍ଦିଲା ପରି ଦେଖାଯାଉନି ତ? ଯେତେ ଲୁହକୁ ପୋଛିଲେ କ'ଣ ହେବ, ଯଦି ମା ମୁହଁକୁ ଅନେଇ ଦେବ, ସେ ଜାଣିଦେବ ମୁଁ କାନ୍ଦୁଥିଲି ବୋଲି। ଦୌଡ଼ି ଯାଇ ଲୁହତକ ଧୋଇଦିଏ। ଏ ପାଣି ବି ବଡ଼ ଅଜବ ପଦାର୍ଥ। ଆଖିର ଲୁହକୁ ସିନା ଧୋଇଦେଲା, ହେଲେ ଏ ହୃଦୟଟା ଚୁପ୍ ହୁଏନି ଜମା। ତାକୁ କିଏ ଧୋଇପାରିବ? କାହାର ସେ ତାକତ ଅଛି? ଭାରି ଛଟପଟ ହୁଏ। ପୁଣି ଇଚ୍ଛା ହୁଏ ଏ ଛାତିର ହୃଦୟଟାକୁ ବାହାର କରି ଫୋପାଡ଼ି ଦିଅନ୍ତେ କି, ମୋତେ ଆଉ ଏତେ କଷ୍ଟ ସହିବାକୁ ପଡ଼ନ୍ତାନି। ଏତେ ସବୁ ଭାବି ଭାବି ଘର ବାହାରକୁ ଚାଲିଯାଏ। ମାଆକୁ ଦେଖି ଟିକେ ହସିଦିଏ, ଯେମିତି କିଛି ହେଇନି ମୋର। ପୁଣି ଅଭିନୟ କରିବା ଆରମ୍ଭ କରିଦିଏ ମୁଁ, ଖୁସିରେ ନୁହେଁ, ଛାତିରେ ଦୁଃଖକୁ ଲୁଚେଇବା ପାଇଁ। ବେଳେବେଳେ ବିନା କାରଣରେ ହସି ପକାଏ, ଯେମିତି ମୁଁ ବହୁତ ଖୁସିରେ ଅଛି। କ'ଣ କରିବି, ହସିବାକୁ ପଡ଼େ ମିଛରେ, ନହେଲେ ଜାଣିଦେବେ ଯେ ସମସ୍ତେ ମୁଁ ତୁମଠୁ ଧୋକା ଖାଇଛି ବୋଲି। ଏତେ ବିଶ୍ୱାସ, ଏତେ ଭରସା, ଏତେ ପ୍ରେମ, ତାପରେ ବି ତମେ ମୋର ହେଇପାରିଲନି। ଯଦି ଜାଣିବେ ସବୁ ପ୍ରେମିକ ପ୍ରେମିକାମାନେ, ତାହେଲେ ପ୍ରେମ ଉପରୁ ଭରସା ତୁଟିଯିବ ତାଙ୍କମାନଙ୍କର। ସେଥିପାଇଁ ତ ମୁଁ ଅଭିନୟ କରିଚାଲିଛି ଖୁସିରେ ରହିବାର, ମିଛରେ ହସିବାର ନାଟକ କରିଚାଲିଛି, ସତେ ଯେମିତି ପ୍ରେମର ବାଜିରେ ମୁଁ ପ୍ରଥମ ସ୍ଥାନ ପାଇଛି, ସତେ ଯେମିତି ପ୍ରଥମ ସ୍ଥାନ ପାଇଛି।